ଏବେ ଆମ ଯେଉଁ ବିଧାୟକ ଦଳ ଆମ ଭାରତୀୟ ଜନତା ପାର୍ଟି ବିଧାୟକ ଭାଇମାନେ ଆମେ ଯେଉଁ ଆନ୍ଦୋଳନ କରିଥିଲେ ନାରାବାଜି ଲଗେଇଥିଲେ ଯେ ଆଜି ବି ଯେଉଁ ଆପଣଙ୍କର ଚିଫ୍ ଯେଉଁ ଭାଷଣ ଦେଉଥିଲେ ଧାନ ଉଠିଗଲା ଆମେ ଉଠେଇ ଦେଇଛୁ ସୁରୁଖୁରୁରେ ଉଠୁଛି ଯେଉଁ ମନ୍ତବ୍ୟ ଦେଉଥିଲେ ତାକୁ ଆମେ ପ୍ରତିବାଦ କରୁଛୁ। ଆଜି ବି ସାରା ଓଡ଼ିଶାର ସବୁ ମଣ୍ଡିରେ ଧାନ ପଡ଼ିକି ରହିଛି। ଟୋକନ ଲେଫ୍ଟ ହିସାବରେ ଚାଷୀ ଭାଇର ଟୋକନକୁ କାର୍ଯ୍ୟକ୍ଷମ କରି ଉଠେଇବାର ବ୍ୟବସ୍ଥା କରାଯାଇନାହିଁ। ଏଣେ ଧାନ ଉଠିନି, ଏଣେ କହିଲେ ଆମେ ଧାନ ଉଠେଇଛୁ, ଏ କଥାରେ ଗୃହରେ ହଟ୍ଟଗୋଳ ହେଲା ଏବଂ ହାଉସ୍ ବନ୍ଦ ହେବା ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆମେ ଏଥିପାଇଁ ବର୍ଜନ କଲୁ ଯେ ଧାନ କଥା ଉଠିଲା ସେ ସମୟରେ ମଧ୍ୟ ଯେ ଧାନ ଉଠିନାହିଁ, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀର ଟୋକନ ଲେଫ୍ଟ ହୋଇସାରିଛି, 868 MSP କିଣା ବଦଳରେ 1200-1300 ଟଙ୍କାରେ କିଣା ଯାଉଛି। ରାଜ୍ୟ ସରକାର କାହିଁକି 2000 କୋଟି ଟଙ୍କା ଦେଲେ ଆମେ ସମସ୍ତେ ଧାନ ଉଠେଇବୁ ବୋଲି କହିବେ, ତେଣୁ ଆମେ ଏ କଥା କହିଦେଲେ। ଏବଂ କୋଟିଆ କଥା, ଯେଉଁ ରାଜ୍ୟ ଆମ ଅଂଶଟା ଏଣେ ଝାଡ଼ଖଣ୍ଡ ଆଡ଼େ 1 କିଲୋମିଟର ଅଲଗା ରାଜ୍ୟର ଲୋକ ଆସି କାମ କରିଦେଇସାରିଛନ୍ତି, କାମ ରାସ୍ତା ନିର୍ମାଣ କରିସାରିଲେଣି, ଏପଟେ ଆନ୍ଧ୍ରପ୍ରଦେଶ ଇଲେକ୍ସନ୍ କରିସାରିଛି ଏବଂ ସେ ଦାବି କରୁଛି ଯେ ମୁଁ ଆଗରୁ ନିର୍ବାଚନ କରି ଆସିଛି ବୋଲି। ଏ ପରିସ୍ଥିତିରେ ପାର୍ଲାଖେମୁଣ୍ଡି ଆଡ଼େ ମଧ୍ୟ ପ୍ରବେଶ କରିସାରିଛି ଆନ୍ଧ୍ର, ଓଡ଼ିଶାର ସୀମାନ୍ତ ସୁରକ୍ଷା ନାହିଁ। ଏଣେ ନବୀନ ପଟ୍ଟନାୟକ ସରକାର ଇଏ ଅଭିଭାଷଣରେ କହୁଛନ୍ତି ସୁସ୍ଥ ସରକାର ସ୍ୱଚ୍ଛ ସରକାର, ସୁସ୍ଥ କେଉଁଠି ରହିଲା ଶରୀର ଖଣ୍ଡିତ ହେଲା ପରେ? ଏସବୁ କଥାକୁ ନେଇକି ଏବଂ ଲ ଆଣ୍ଡ ଅର୍ଡ଼ର ଆଜି ବି ସରକାର ହାତରେ କଣ୍ଟ୍ରୋଲରେ ନାହିଁ, ଗୋଟେ ଗୋଟେ ଜାଗାରେ ଯୋଜନାବଦ୍ଧ ଭାବରେ ତାଙ୍କର କାର୍ଯ୍ୟକର୍ତ୍ତା 4-4 ଜଣ ଲୋକଙ୍କୁ ମାରୁଛନ୍ତି, ସେ କଥା କେବେ ଖୋଲାସା ହେବ, ସେ ଅପରାଧୀ କେବେ ଜେଲ୍କୁ ଯିବ କାହାର କଥା ଉଲ୍ଲେଖ ହେଉନି। ତାହେଲେ ଯେଉଁ ରାଜ୍ୟର ମନ୍ତ୍ରୀଙ୍କ ନାଁରେ ଚାର୍ଜସିଟ୍ ହୁଏ ସେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି ଆପଣ କିଭଳି ଭାବରେ କହିବେ? ସେହି ମନ୍ତ୍ରୀ ମଧ୍ୟ ଆଜି ଗୃହରେ ରହୁଛନ୍ତି ଏବଂ ବସୁଛନ୍ତି, ତାକୁ ରାଜ୍ୟ ସରକାର କେତେ ଦିନ ପରେ ଜେରା କରିବାର କଥା, ଏବଂ ସେ ଦୋଷୀ କି ନିର୍ଦ୍ଦୋଷ ଏ କଥାଟାକୁ ସାବ୍ୟସ୍ତ କଲା ପରେ ସେ ହାଉସ୍କୁ ଆସିବା କଥା, ଏ କଥା ବି ହେଇପାରୁନି।